ପବିତ୍ର ଗୋପବନ୍ଧୁ ଜୟନ୍ତୀ ଅବସରରେ ସଅଁପୁର ଗ୍ରାମର ସମାଜସେବୀଙ୍କ ଉଦ୍ଦେଶ୍ୟରେ ଚାରା ରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସଅଁପୁର ଗ୍ରାମରେ ପବିତ୍ର ଗୋପବନ୍ଧୁଙ୍କ ଜୟନ୍ତୀ ଅବସରରେ ସଅଁପୁର ଗ୍ରାମର ହରିରାଜପୁର ପ୍ରାଥମିକ ବିଦ୍ୟାଳୟର ସଭାଗୃହ ପ୍ରାଙ୍ଗଣରେ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଅଁପୁର ଗ୍ରାମବାସୀ ଓ ପ୍ରେରଣା ଗ୍ରୀନ ଇଣ୍ଟରନ୍ୟାସନାଲ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଓ ବରିଷ୍ଠ ସମାଜସେବୀଙ୍କ ଦିବଂଗତ ସ୍ମୃତି ଉଦ୍ଦେଶ୍ୟରେ ଏବଂ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ହରିରାଜପୁର ପ୍ରାଥମିକ ବିଦ୍ୟାଳୟଠାରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ଗୋପୀନାଥ ପରିଜାଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ସରକାରୀ ଚତୁର୍ଭୁଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଜଳଧର ମହାନ୍ତି, ଶିକ୍ଷାବିତ୍ ବାଲ୍ମୀକି ବଳିୟାର ସିଂ, ପ୍ରଫୁଲ୍ଲ ମହାପାତ୍ର, ଗୀତାଞ୍ଜଳି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରେରଣା ଗ୍ରୀନ ଇଣ୍ଟରନ୍ୟାସନାଲର ବୋଲଗଡ଼ ବେଗୁନିଆ ସଂଯୋଜକ ତଥା ଐତିହାସିକ ରବୀନ୍ଦ୍ର କୁମାର ପରିଡ଼ା ସ୍ୱାଗତ ଭାଷଣ ଦେଇଥିଲେ। ସମସ୍ତ ନିମନ୍ତ୍ରିତ ଅତିଥିମାନେ ଐତିହ୍ୟ ସମ୍ପନ୍ନ ସଅଁପୁର ଗ୍ରାମ ଓ ସ୍ୱାଧୀନତା ସଂଗ୍ରାମୀ ତଥା ବରିଷ୍ଠ ସମାଜସେବୀ ମାନଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ସମସ୍ତେ ମିଳିତ ଭାବେ ହରିରାଜପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଭିନ୍ନ କିସମର ନୂତନ ଚାରା ରୋପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦିଲ୍ଲୀପ କୁମାର ସୁବୁଦ୍ଧି, ଗୀତାଞ୍ଜଳି ସାମନ୍ତରାୟ, ସବିତା ସୁବୁଦ୍ଧି, ଅବିନାଶ ମହାନ୍ତି ପ୍ରମୁଖ ପରିଚାଳନା କରିଥିବା ବେଳେ ରଶ୍ମିରଞ୍ଜନ ଦେଓ, ସୂର୍ଯ୍ୟକାନ୍ତ ସ୍ୱାଇଁ, ପ୍ରଦୀପ୍ତ ଘଡ଼େଇ, ହରପ୍ରସାଦ ମହାନ୍ତି, ସମ୍ବିତ ଭୂଷଣ ରାଉତରାୟ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଯୁବ ଶିକ୍ଷକ ନିରଞ୍ଜନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି। ଏକ୍ସ ସରପଞ୍ଚ, ଖଙ୍ଗୁରିଆ ଗ୍ରାମ ପଞ୍ଚାୟତ। କ'ଣ ଗୋପବନ୍ଧୁ ଜୟନ୍ତୀରେ ତାଙ୍କ ଜନ୍ମଦିନରେ ଯେଉଁ ହରିରାଜପୁର ପ୍ରାଇମେରୀ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି କରାଯାଇଥିଲା। ବୃକ୍ଷ ହିଁ ଜୀବନ। ଏକ ମହାନ କଥା ଯେ ଦିନେ ସୃଷ୍ଟି ପ୍ରଳୟ ହେବା ପାଇଁ ତାର ବିନାଶରେ ଗଛର ବିନାଶ। ତେଣୁ ସେ ଗଛ ବୃକ୍ଷର ସୃଷ୍ଟି ହେଲେ ପ୍ରଳୟ ହେବ ନାହିଁ, ପୃଥିବୀ ଧ୍ୱଂସ ହେବନି। ତେଣୁ ସମସ୍ତ ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆଜି ପବିତ୍ର ଗୋପବନ୍ଧୁ ଜୟନ୍ତୀରେ ବହୁ ବହୁରୁ ବହୁ ଅଧିକରୁ ଅଧିକ ଗଛ ନିଜେ ଏବଂ ନିଜ ପ୍ରଚେଷ୍ଟାରେ ରୋପଣ କରିପାରିଲେ ଦିନେ ଏ ପୃଥିବୀ ଶସ୍ୟ ଶ୍ୟାମଳ ହେବ ଏବଂ ଆମେ ଯଥେଷ୍ଟ ପରିମାଣ ଅଙ୍ଗାରକାମ୍ଳ ଗ୍ୟାସ ଦୂରୀଭୂତ କରିପାରିବା ଏବଂ ସମସ୍ତେ ଆରୋଗ୍ୟ। ଅନୁରୋଧ କରୁଛି, ସମସ୍ତ ଭାଇମାନେ ବୃକ୍ଷରୋପଣ କରିବା ପାଇଁ ଆଗେଇ ଆସନ୍ତୁ ଆଜି ପବିତ୍ର। ମୋ ନାଁ ପ୍ରଫୁଲ୍ଲ କୁମାର ମହାପାତ୍ର, ସମ୍ବାଦ ସାହିତ୍ୟଘରର ମୁଁ କାର୍ଯ୍ୟକାରୀ ସଭାପତି, ଘର ମାଳିସାହି। ଇଏ ହେଉଛି ପବିତ୍ର ଗୋପବନ୍ଧୁ ଜୟନ୍ତୀ। ଏହି ଅବସରରେ ସାରା ଓଡ଼ିଶାରେ ଗ୍ରୀନ୍ ଆର୍ମି ଇଣ୍ଟରନ୍ୟାସନାଲ ଓଡ଼ିଶା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ବିଗତ ଗାନ୍ଧୀ ଜୟନ୍ତୀରୁ ଆମେ ଏ ବୋଲଗଡ଼ ଶାଖା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବିଗତ ଗାନ୍ଧୀ ଜୟନ୍ତୀରୁ 2 4ଟି ଗ୍ରାମ କରିଥିଲୁ। ଆଜି ସଅଁପୁର, ମାଳିସାହି, ଦିବ୍ୟସିଂହପୁର ଏବଂ ମର୍ଦାବାଡ଼ି ଆଦି ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ବୃକ୍ଷ ହିଁ ଜୀବନ। ତେଣୁ ଆମେ ଆଶା କରିବା, ବାୟୁମଣ୍ଡଳ ଆଜି ଯେଉଁଭଳି ଭାବରେ ଦୂଷିତ ହେବାକୁ ଯାଉଛି, ଆମକୁ ଭବିଷ୍ୟତରେ ଜୀବନ ଧରି ରହିବା ଭାରି କଷ୍ଟ ହେବ। ତେଣୁ ସମସ୍ତେ ଶପଥ ନେବା ଯେ ଗୋଟିଏ ଗୋଟିଏ ବୃକ୍ଷ ଲଗେଇ ଆଜିର ଏଇ ଯେଉଁ ଅମ୍ଳଜାନ କିଭଳି ଭାବରେ ଅଧିକ ପରିମାଣରେ ପାଇପାରିବା, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଏବଂ ସମସ୍ତଙ୍କୁ ଉତ୍ସାହିତ କରିବା। ବୃକ୍ଷ ହିଁ ଜୀବନ, ବୃକ୍ଷରୋପଣ କରିବା ଶପଥ ନେବା ଆଜିର ହେଉଛି ଏକ ମହାନ ଦାୟିତ୍ୱ। ପ୍ରେରଣା ଗ୍ରୀନ୍ ଇଣ୍ଟରନ୍ୟାସନାଲ ଆର୍ମି, ବେଗୁନିଆ, ବୋଲଗଡ଼। ଗୋପବନ୍ଧୁ ଜୟନ୍ତୀ, ଗୋପବନ୍ଧୁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଭାଷା ସଂସ୍କୃତି ପାଇଁ ଯେମିତି ଆଜୀବନ ସଂଗ୍ରାମ କରିଥିଲେ, ତାକୁ ପାଥେୟ କରି ଆଜି ଦିନରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସେକେଣ୍ଡ ଫେଜ୍ କରିଛୁ। ଗାନ୍ଧୀ ଜୟନ୍ତୀରେ ପ୍ରଥମ ଫେଜ୍ ଆରମ୍ଭ ହୋଇଥିଲା ଏବଂ କାର୍ଯ୍ୟକ୍ରମ ଚାଲିବ। ଏହାପରେ ଟାଙ୍ଗିସାହି ହାଇସ୍କୁଲ, ଚତୁର୍ଭୁଜ ହାଇସ୍କୁଲ ଏବଂ ଡାବରଧୁଆ ଶ୍ୟାମସୁନ୍ଦରପୁର ବିଦ୍ୟାପୀଠ ଅରଖପଲ୍ଲୀ କାର୍ଯ୍ୟକ୍ରମ, ଅରଖପଲ୍ଲୀ ହାଇସ୍କୁଲରେ ମଧ୍ୟ କାର୍ଯ୍ୟକ୍ରମ ଚାଲିବ। ଆସନ୍ତା ବର୍ଷ ଖଙ୍ଗୁରିଆରେ ଚାଲିବ, ଖଙ୍ଗୁରିଆ ନବକିଶୋର ନୋଡାଲ ସ୍କୁଲରେ ଚାଲିବ କାର୍ଯ୍ୟକ୍ରମ। ଏ ବର୍ଷ ଦଶହରା ପରେ ଏହି କାର୍ଯ୍ୟକ୍ରମ ଶେଷ ହେଲା ପରେ ଆସନ୍ତା ବର୍ଷ ବର୍ଷା ଋତୁରୁ ଏହି କାର୍ଯ୍ୟକ୍ରମ ସାରା ବୋଲଗଡ଼ ବେଗୁନା ଚାଲିବ। ବିଶେଷ କରି ବୋଲଗଡ଼ ରେଳ ଲାଇନ୍ ପାଖରେ 100-150 ଏକର ପଡ଼ିଆ ପଡ଼ିଛି ରେଳ ରାସ୍ତା ଯିବା ଯୋଗୁଁ। ସେଇ ଜମି ମାଲିକମାନଙ୍କ ଜମିଦାର ତାଙ୍କ ଯୋଗାଯୋଗ ହୋଇଛି, ସେଥିରେ ଗୋଟେ ବିରାଟ ପ୍ଲାଣ୍ଟେସନ ଆରମ୍ଭ ହେବ ଆମର ଏଇ ଇଣ୍ଟରନ୍ୟାସନାଲ ଆର୍ମି ତରଫରୁ ଆର ବର୍ଷ। ଏତିକି ଏ ବର୍ଷ କାର୍ଯ୍ୟକ୍ରମ। ବାଲ୍ମୀକି ବଳିଆର ସିଂ, ସମ୍ପାଦକ, ପୂଜ୍ୟପୂଜା ସଂସ୍କୃତ ବରଗଡ଼। ବୃକ୍ଷରୋପଣ ନହେଲେ ଅଚିରେ ପୃଥିବୀ ଧ୍ୱଂସ ହୋଇଯିବ। ଭାରତର ତଥା ଆମ ଓଡ଼ିଶାର କିଛି ବୁଦ୍ଧିଜୀବୀ ଲୋକ ଇଣ୍ଟରନ୍ୟାସନାଲ ଗ୍ରୀନ୍ କମାଣ୍ଡୋ ଜରିଆରେ ବୃକ୍ଷରୋପଣ ଆରମ୍ଭ କରିଛନ୍ତି। ଓଡ଼ିଶାରେ ତାର ଦାୟିତ୍ୱ ନେଇଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ ଏବଂ ଆମ ବୋଲଗଡ଼ ଦାୟିତ୍ୱ ନେଇଛନ୍ତି ବୋଲଗଡ଼ ଐତିହାସିକ ରବୀନ୍ଦ୍ର କୁମାର ପରିଡ଼ା ମଧ୍ୟ। ଏହି ଅବସରରେ ଆମେ ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ବୃକ୍ଷରୋପଣ ଆରମ୍ଭ କରି ବୋଲଗଡ଼, ଚମ୍ପେଇଲ, ମର୍ଦାବାଡ଼ି, ମାଳିସାହି, ଦିବ୍ୟସିଂହପୁର ଏବଂ ଆଜି ସମ୍ପୁରରେ ବୃକ୍ଷରୋପଣ କାମ କରିଛୁ। ସେ ବିଷୟରେ ବୃକ୍ଷ ଉପରେ ଲୋକଙ୍କୁ ବସାଇ ସଚେତନତା ସୃଷ୍ଟି କରୁଛୁ। ବୃକ୍ଷ ବଞ୍ଚିଲେ ମଣିଷ ବଞ୍ଚିବେ, ନହେଲେ ସୃଷ୍ଟିଟାକୁ ଅଚିରେ ଧ୍ୱଂସ ହେଇଯିବ। ମୁଁ ହେଉଛି ପ୍ରମୋଦ କୁମାର ସ୍ୱାଇଁ, ପ୍ରଧାନ ଶିକ୍ଷକ, ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟ, ସମ୍ପୁର। ଏ ଐତିହ୍ୟ ସମ୍ପନ୍ନ ସମ୍ପୁର ଗ୍ରାମର ବହୁତ ବୁଦ୍ଧିଜୀବୀ, ସମାଜସେବୀ ସମାଜ ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି। ତେଣୁ ସେଇମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମର ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ଅବସରରେ ସମ୍ପୁର ଗ୍ରାମବାସୀ ଏବଂ ଆମର ପ୍ରେରଣା ଇଣ୍ଟରନ୍ୟାସନାଲ ଓଡ଼ିଶା ଆନୁକୂଲ୍ୟରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ତାହା ଗୋଟେ ସ୍ୱାଗତ ଯୋଗ୍ୟ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ଆଶା କରୁଛି ଏହିପରି ସମାଜ ସେବାରେ ନିଜର ସମୟ ବିତାଉଥିବା ବ୍ୟକ୍ତିମାନଙ୍କୁ ନିଶ୍ଚିନ୍ତ ଭାବରେ ଆମେ ଏମିତି ସବୁ କାର୍ଯ୍ୟକ୍ରମମାନ କରି ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଏବଂ ଯେଉଁ ପରିବେଶ ଧ୍ୱଂସମୁଖକୁ ଠେଲି ହେବାକୁ ଯାଉଛି ତାକୁ ବଞ୍ଚାଇବାକୁ ହେଲେ ବୃକ୍ଷରୋପଣ ଅପରିହାର୍ଯ୍ୟ। ସେ କାର୍ଯ୍ୟକ୍ରମ ମଧ୍ୟ ଆଜି ଆମର ରବିବାବୁଙ୍କ ପ୍ରେରଣାରେ ଆମର ସମ୍ପୁର ଗ୍ରାମବାସୀ ଏବଂ ପ୍ରେରଣା ଗ୍ରୀନ୍ ଇଣ୍ଟରନ୍ୟାସନାଲ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ତେଣୁ ସେସବୁ ସଭ୍ୟମାନଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି।